ଆବୁଲ ପାକିର ଜୈନାଲାବୁଦ୍ଦିନ ଅବଦୁଲ କଲାମ ଭାରତର 11ତମ ରାଷ୍ଟ୍ରପତି ଥିଲେ। କଲାମ ତାମିଲନାଡୁର ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। ସେ ତିରୁପତି ପଲ୍ଲୀର ସେଣ୍ଟ ଜୋସେଫ କଲେଜରୁ ପଦାର୍ଥ ବିଜ୍ଞାନ ଓ ଚେନ୍ନାଇର ମାଦ୍ରାସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରୁ ଅନ୍ତରୀକ୍ଷ ଇଂରାଜୀରେ ଡିଗ୍ରୀ ହାସଲ କରିଛନ୍ତି। ଦେଶର ରାଷ୍ଟ୍ରପତି ହେବା ପୂର୍ବରୁ ସେ ଡିଆରଡିଓରେ ଏବଂ ଇସ୍ରୋରେ ଅନ୍ତରୀକ୍ଷ ଇଞ୍ଜିନିୟର ଥିଲେ। ବାଲିଷ୍ଟିକ୍ ମିସାଇଲ ଓ ଲଞ୍ଚ ହେଭି ପ୍ରଯୁକ୍ତି ବିଦ୍ୟାର ଆବିଷ୍କାର ପାଇଁ କଲାମଙ୍କୁ ଭାରତର ମିସାଇଲ ମ୍ୟାନର ଆଖ୍ୟା ଦିଆଯାଇଛି। ମହାକାଶ ବିଜ୍ଞାନ ଏବଂ ପ୍ରତିରକ୍ଷା ବିଜ୍ଞାନରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997 ମସିହାରେ ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଏପିଜେ ଅବଦୁଲ କଲାମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମ ଗାଁରେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ଆବୁଲ ଫକିର ଜୈନାଲାବୁଦ୍ଦିନ ଅବଦୁଲ କଲାମ। ତାଙ୍କ ବାପାଙ୍କ ନାଁ ଜୈନାଲାବୁଦ୍ଦିନ ଥିଲା ଓ ମାଙ୍କ ନାଁ ଥିଲା ଆସିଆମ୍ମୋ। ତାଙ୍କ ବାପାଙ୍କ ପ୍ରଫେସନ ଥିଲା ନାଉରୀ। ଅବଦୁଲ କଲାମ ପରିବାରକୁ ସାହାଯ୍ୟ କରିବା ପାଇଁ ସ୍କୁଲ ଯିବା ବୟସରେ ବି କାମ କରୁଥିଲେ। ସେ ଘର ଘର ଯାଇ ଖବରକାଗଜ ଦେଉଥିଲେ। ରାମନାଥପୁରରେ ମାଟ୍ରିକ ଶିକ୍ଷା ଶେଷ କରିବା ପରେ ସେ ତିରୁପତି ପଲ୍ଲୀ ସ୍ଥିତ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଥିଲେ। ଏଠାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ 1955ରେ ମାଡ୍ରାସ ଚାଲିଗଲେ।